ଘର ପଛକୁ ଲାଗି ସୃଷ୍ଟି କରାଯାଇଛି ପିଜୁଳି ବଗିଚା। ଛୋଟ ଛୋଟ ଗଛରେ ଖୁନ୍ଦା ଖୁନ୍ଦି ହୋଇ ଆସିଛି ଫଳ। ଫଳର ଭାରରେ ଡାଳଗୁଡ଼ିକ ମାଟିକୁ ଛୁଇଁଛି। ଏତେ ଛୋଟ ଗଛରେ ଖୁବ୍ ଭଲ ଆକାରର ପିଜୁଳି ଚାଷୀଙ୍କୁ ଦେଇଛି ଖୁସି। ନୂଆପଡ଼ାରେ ପ୍ରଥମ କରି ଏଭଳି ପିଜୁଳି ଚାଷ ଆରମ୍ଭ କରିଛନ୍ତି ଯୁବ ଓକିଲ ଦିଲୀପ ହୋଇ। ଦିଲୀପ ଜଣେ ଅଧିବକ୍ତା ଭାବରେ ନିଜର ପେସାଦାର ଜୀବନ ଆରମ୍ଭ କରିଥିଲେ, କିନ୍ତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଦାଲତ ବନ୍ଦ ହୋଇଯିବା ପରେ ଦିଲୀପଙ୍କ ପେସାଦାର ଜୀବନ ପ୍ରଭାବିତ ହୋଇଥିଲା। କିନ୍ତୁ ସେ ଘରେ ବସି ରହିଲେ ନାହିଁ। ରାୟପୁରରୁ ଭିଏନା ପ୍ରଜାତିର 200 ପିଜୁଳି ଚାରା ଆଣି ସେପ୍ଟେମ୍ବର ଅକ୍ଟୋବରରେ ରୋପଣ କରିଥିଲେ। ବର୍ଷେ ଭିତରେ ଫଳରେ ଲଦି ହୋଇଯାଇଛି ଗଛ। ଗୋଟିଏ ଗୋଟିଏ ଫଳର ଆକାର ଅଧା କେଜିରୁ ଅଧିକ ହୋଇଥିବା ବେଳେ ଓକିଲରୁ ସଫଳ ପିଜୁଳି ଚାଷୀ ଭାବେ ପରିଚିତି ପାଇଥିବା ଆଡଭୋକେଟ୍ ଦିଲୀପ ହୋଇ କୁହନ୍ତି, ଭୋଇଙ୍କର ଏଭଳି ପିଜୁଳି ଫାର୍ମ ହେବା ଦିନଠାରୁ ଆମେ ଏଠି ନିୟମିତ କାମ କରିବାକୁ ପାଉଛୁ ଓ ନିଜ ପରିବାର ପ୍ରତିପୋଷଣ କରିପାରୁଛୁ ବୋଲି ଶ୍ରମିକ କୁହନ୍ତି। ବାପାଙ୍କର ପ୍ରତ୍ୟେକ ଜମି ମୋର ଥିଲା ଆଗରୁ, ସେଥିପାଇଁ ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା ଯେ ଚାଷ ଉପରେ ମୋର ବହୁତ ଇଚ୍ଛା। ତ ଗତ ବର୍ଷ କୋରୋନା ଟାଇମ୍ରେ ଯେଉଁ ଲକଡାଉନ୍ ଟାଇମ୍ରେ କୋର୍ଟ ଫୋର୍ଟ ସବୁ ବନ୍ଦ ହେଇଗଲା, ସେ ସମୟରେ ମୋର ଗୋଟେ ଇଚ୍ଛା ହେଲା ଯେ ଗୋଟେ ଗୁଆଭା ଉପରେ ଗୁଆଭା ଚାଷ କରିବା ଉପରେ। ତ ବାପାଙ୍କର ସଜେସନ୍ ନେଇକରି ମୁଁ ରାୟପୁରରୁ 200 ଭେନାର ଥାଇ ଭେରାଇଟି ଗୁଆଭା ଆଣିଲି। ଆଣିଲା ପରେ ଲଗାଇଲି, ଗତ ବର୍ଷ ସେପ୍ଟେମ୍ବର ଅକ୍ଟୋବରରେ ଲଗା ହେଲା, ଆଉ ଏ ବର୍ଷ ଫାଷ୍ଟ କହିବା ଫ୍ରୁଟିଂ ଆରମ୍ଭ ହେଇଛି। ଆମେ ଆଗ ଖୁବ୍ ଅବସ୍ଥା ହଉଥିନୁ, ଇହାଦେ ବୋଇ ବାବୁ ଘରେ ବଗିଚା ଲଗାଲା ଦିନୁ, ଜାମ୍ ବଗିଚା ଲଗାଲା ଦିନୁ ଆମେ କାମ କରିକିରି ଖୋଉସୁଁ ଆରୁ ସବୁ ଜିନିଷ୍ କରିଛ ଦିହାଦେ। ସେମାନଙ୍କେ ଆମେ ସବୁଦିନ ତାଙ୍କର ଘରେ ପରିବାର ଆଛୁଁ, କାମ କରିକରି ଖୋଉସୁଁ, କିଏ ଅସୁବିଧା ନି ହେବାର ଆମର୍। ଯାହା ଦିନ ସୁବିଧା ନି ହଉଥିଲେ ଇହାଦେ ସବୁ ସୁବିଧା ହେଇଗଲା। ମୋତେ ଖୁବ୍ ଖୁସି ଲାଗୁଛେ, ବେଳେ ବେଳେ ହେଉଛେ ମାୟା କେଜି ଦେଢ଼ କେଜି ହେଉଛେ, ତାପରେ ଇଟା ଏଠି ଚାଷ କରିକରି ମୁଁ ଖୁସି ଆଜ୍ଞା ପରିବାର ପୋଷୁଛୁ ଆମେ। କରୋନା କାଳରେ ଅନେକ ଜାଗାରେ ଶ୍ରମିକମାନଙ୍କୁ ଛଟେଇ କରାଯାଉଥିବା ବେଳେ ମରୁଡ଼ି ପ୍ରବଣ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଝଗ୍ରାହୀ ଗାଁର ଦିଲ୍ଲୀପ ହୋଇ ପିଜୁଳି ଚାଷ ଜରିଆରେ 4 ପରିବାରକୁ ଯୋଗାଇଛନ୍ତି କାମ। ଚାରା ରୋପଣ ଠାରୁ କୋଡ଼ା ଖୋସା ଓ ଅମଳ ଯାଏ ଏଠାରେ ନିୟୋଜିତ ଅଛନ୍ତି ଶ୍ରମିକ। ଦିଲୀପଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ତାଙ୍କ ବାପା ନରେନ୍ଦ୍ର ହୋଇ। ନରେନ୍ଦ୍ର ବାବୁ କହିଛନ୍ତି, ମୋର 3 ପୁଅ ସମସ୍ତେ ଉଚ୍ଚ ଶିକ୍ଷିତ, ମଝିଆ ପୁଅ ଦିଲୀପ ଓକିଲ। ଚାକିରି ପ୍ରତି ଲାଳସା ନ ରଖି ସେ ଚାଷରେ ନିଜକୁ ନିୟୋଜିତ ରଖିଛି। ନୂଆପଡ଼ାରେ ପ୍ରଥମ କରି ଏଭଳି ପିଜୁଳି ଚାଷ ହୋଇଛି। ପରୀକ୍ଷାମୂଳକ ଭାବେ ଏଠାରେ 1 ଜମିରେ ପିଜୁଳି ଲାଗିଥିଲା, ଲକ୍ଷେ ଟଙ୍କାର ଲାଭ ଦେଇଛି। ଆଗାମୀ ବର୍ଷ 5-7 ଜମିରେ ଏଭଳି ଚାଷ କରାଯିବ ବୋଲି ଆମେ ଭାବିଛୁ। ଦିଲୀପ କହିଛନ୍ତି, କେବଳ ପିଜୁଳି ନୁହେଁ, ଏଠାରେ ଜୈବିକ ଭାବେ ମାଣ୍ଡିଆ ମକା ଆମ୍ବ ଚାଷ ସହ ମାଛ ଚାଷକୁ ଜୀବିକାର ଉତ୍ସ ଭାବେ ଗ୍ରହଣ କରାଯାଇଛି। 3 ପୁଅ ଯାକ ଉଚ୍ଚ ଶିକ୍ଷା ଗ୍ରହଣ କରିଛନ୍, ଆଉ ମଝିଆ ପୁଅଟା ଲ କରିକରି ଆଡଭୋକେଟ୍, କିନ୍ତୁ ହେଲେ ବି ସେ ଚାକିରି ପିଛା ନେନେ ଦୌଣୀ, ସେ ଚାଷ ଉପରେ ତାର ବେଶୀ ନଜର ଆ। ଆମେ ପ୍ରାୟ 1 ଇହାଦେ ଟ୍ରାଏଲ୍ ବେସିସ୍ ନେ ଜାମ୍ ଚାଷ କରିଛୁ ମାୟା, ସବୁ ଖର୍ଚ୍ଚା ଫର୍ଚ୍ଚା କାଟିକରି ଆମକୁ 1 ନେ ଲକ୍ଷେ ଟଙ୍କା ମିଳୁଛେ, ବର୍ଷକ ଇଏ 2 ଫଲୁଛେ। ସେଥିଲାଗି ଆମେ ଇ ଚାଷ୍କେ ଆସନ୍ତା ବର୍ଷ ଠାରୁ ଓ 5-7 ବଢ଼ାମୁ ବୋଲିକରି ଆମର ଉଦ୍ଦେଶ୍ୟ ଅଛେ। ଆଉ ଏ ଯେଉଁ କରିଛି ଏଇଟା ଫାଷ୍ଟ ମୁଁ ଦେଖିଲି ଆମ ଯେଉଁ ତରବୋଡ଼ରେ ନର୍ସରୀରେ ସେମାନେ ଫାଷ୍ଟ କରିଥିଲେ, କିନ୍ତୁ କେଉଁ କାରଣବଶତଃ ହର୍ଟିକଲଚର୍ ଡିପାର୍ଟମେଣ୍ଟ ତାକୁ ସକ୍ସେସ୍ କରିପାରିଲାନି। ତ ସେ ସମୟରେ ମୋର ଗୋଟେ ଇଚ୍ଛା ଥିଲା କେମିତି ଗୋଟେ ନୂଆପଡ଼ା ଜିଲ୍ଲାରେ ଗୋଟେ ଉନ୍ନତମାନର ଗୁଆଭା ନର୍ସରୀ କରିବି। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ପିଓରଲି ଅର୍ଗାନିକ, ଏଥିରେ କୌଣସି ପ୍ରକାର ଫର୍ଟିଲାଇଜର୍ ୟୁଜ୍ ହେଇନି, ଗୋବର ଖତ ୟୁଜ୍ ହେଇଛି। ମରୁଡ଼ି ପ୍ରବଣ ନୂଆପଡ଼ା ଜିଲ୍ଲାରେ ନୂଆ ଏକ ପ୍ରଜାତିର ପିଜୁଳି ଚାଷ କରି ସ୍ୱାବଲମ୍ବୀର ଯାତ୍ରା ଆରମ୍ଭ କରିଥିବା ଶିକ୍ଷିତ ଯୁବଚାଷୀ ଦିଲ୍ଲୀପ ହୋଇ ଚାଷୀଙ୍କ ନିକଟରେ ଏବେ ଏକ ପରିଚିତ ନାମ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।